ସାଆନ୍ତେ ଏ କାଠୁଆ ଶୀତରେ ସମୁଦ୍ରରେ ଭାସି ଆସିଲେ। ମହୋଦଧିରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ଭାବ ବିହୁଳ। ଭକ୍ତ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ, ଭିଡିଓ। କାଠୁଆ ଶୀତ ପଡ଼ିଛି, ପାଣିକୁ ଛୁଇଁବାକୁ ସମସ୍ତେ ଡରୁଛନ୍ତି। ହେଲେ କାଳିଆ ସାଆନ୍ତେ ସମୁଦ୍ର ପାଣିରେ ଭାସି ଆସିଲେ। ଭକ୍ତ ଏହି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଗଲେ। ସମୁଦ୍ର କଳାସାଆନ୍ତକୁ ଭସାଇ ଆଣି କୂଳରେ ଲଗାଇ ଦେଇଛି ବୋଲି ଲୋକେ କହୁଛନ୍ତି। ହେଲେ ମହାପ୍ରଭୁଙ୍କ ନିଜ ଇଚ୍ଛା ବିନା କ'ଣ ଏହା ସମ୍ଭବ? ସମୁଦ୍ରର ଢେଉ କ'ଣ ସାହସ କରିପାରିଥାନ୍ତା ମହାପ୍ରଭୁଙ୍କୁ ଠେଲିବାକୁ? ସେ କାଳିଆ ବୋଧେ ନିଜ ଇଚ୍ଛାରେ ଆସିଛି। କ'ଣ ତା ମନରେ ଅଛି କେଜାଣି, କାଠୁଆ ଶୀତରେ ସମୁଦ୍ରରେ ଗାଧେଇବାକୁ ମନ କରିଛି ନା କ'ଣ? ଜଗାର ଲୀଳା ବଡ଼ ଅଦ୍ଭୁତ। ତା ଲୀଳା ବୁଝିବା ବଡ଼ କଷ୍ଟକର। କିଛି ଲୋକେ କହୁଛନ୍ତି, କେଉଁ ଏକ ଦିଗରୁ ଭକ୍ତଟିଏ ବୋଧେ ଭଗବାନଙ୍କ ମୂର୍ତ୍ତି କ୍ଷୁଣ୍ଣ ହେବାର ଦେଖି କ୍ଷମା ମାଗି ତାଙ୍କୁ ଭସାଇ ଦେଇଛି। ଆଉ ମହାବାହୁ ଭାସି ଭାସି ଆସି କୂଳରେ ଲାଗିଛନ୍ତି, ଯାହାକୁ ଦେଖି ଭକ୍ତ ଭାବବିହ୍ୱଳ ହୋଇଛନ୍ତି। ଯେଉଁ ମହାପ୍ରଭୁଙ୍କୁ ମନ୍ଦିରରେ ମୁଣ୍ଡିଆ ମାରି ଦୁଃଖ ଜଣାଇ ଭକ୍ତଟି ସମୁଦ୍ରରେ ସ୍ନାନ କରିବାରେ ମସଗୁଲ, ସେଠାରେ ହଠାତ୍ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଚକିତ ହୋଇଛନ୍ତି କିଛି ଭକ୍ତ। ଆଉ ମହାପ୍ରଭୁଙ୍କୁ ସମୁଦ୍ରରୁ ଉଦ୍ଧାର କରି କୂଳକୁ ଆଣିଛନ୍ତି। ତେବେ କିଏ ଓ କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ସମୁଦ୍ରରେ ଭସେଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ନଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହା ଏକ ଚମତ୍କାର ନା ଜଗନ୍ନାଥଙ୍କ ପ୍ରତି ଅପମାନ, ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।